66, 66 ମସିହାରେ ପ୍ରେସ୍ କାଉନସିଲ୍, ଆମର ଭାରତର ପ୍ରେସ୍ କାଉନସିଲ୍ ଗଠନ ହେଲା। ପ୍ରେସ୍ କାଉନସିଲ୍ ଯେତେବେଳେ ଗଠନ ହେଲା, ସେଇ ଦିବସକୁ ଉଚ୍ଚାରଣ କରିବା ପାଇଁ, ସେଇ ଦିବସକୁ ମନେ ରଖିବା ପାଇଁ ଆମର ସେଇ ଦିନଠାରୁ ଆଜିକୁ 61 ବର୍ଷ ହେଲା ଆମେ ପ୍ରେସ୍ ଦିବସ ଭାବେ ସେଇ ଦିବସକୁ ପାଳନ କରିଆସୁଛେ। କିନ୍ତୁ ସବୁଠୁ ଦୁର୍ଭାଗ୍ୟର ବିଷୟ ହେଉଛି ଯେ ଆମେ 61 ବର୍ଷ ଧରି ସଂଗ୍ରାମ କରି କରି ଆସୁଛେ, କିନ୍ତୁ କିଛି ଫଳ ନୁହେଁ। ଆମର କୌଣସି ଫଳ ସରକାର ଶୁଣୁନାହାନ୍ତି। ଯଦିଓ ଆମକୁ କୁହାଯାଉଛି ଯେ ସମାଜର ଚତୁର୍ଥ ସ୍ତମ୍ଭ ସରକାର କୁହନ୍ତୁ, ଆମର ଭାରତର ଏଭଳି ବ୍ୟବସ୍ଥା ହେଇଛି, ଆମେ ସାମ୍ବିଧାନିକ ସ୍ୱୀକୃତି ବର୍ତ୍ତମାନ ସୁଦ୍ଧା ଆମକୁ କୁହନ୍ତୁ, ସାମ୍ବାଦିକ କୁହନ୍ତୁ, ଯାହା କୁହନ୍ତୁ, ଏମାନେ ଉଦ୍ୟମ କରୁଛନ୍ତି। କିଏ ଆଜି କେଉଁ ରାତି ଅଧରେ କିଏ ମରିଗଲା ତ କୋଉଠି ଦୁର୍ଘଟଣା ହେଲା, କ'ଣ ହେଲା, ସେ ସମ୍ବାଦ ସଂଗ୍ରହ ଯେମିତି ଯେଉଁ କମ୍ପିଟିସନ୍ ମାର୍କେଟ ଭଳିଆ ସାମ୍ବାଦିକମାନେ ଯାଇକି ସେ ସମ୍ବାଦ ସଂଗ୍ରହ କରିପାରୁଛନ୍ତି। କହିବା ଆମେ ସାମ୍ବାଦିକମାନେ ଦିଗ୍ଦର୍ଶକ କହୁଛନ୍ତି ନା ରକ୍ଷାକର୍ତ୍ତା, ଦିଗ୍ଦର୍ଶକ ନା ରକ୍ଷାକର୍ତ୍ତା, ଆରି ଭିତରେ ଆମର ବିବାଦ ଅଛି। ତାପରେ ଅନ୍ୟମାନେ ଦେଖନ୍ତୁ, ମୁଁ ତ ମୋର ପ୍ରଥମ କଥାରେ କହିଥିଲି ଯେ ସାମ୍ବାଦିକ କିଏ, ସାମ୍ବାଦିକ କିଏ, ଆମେ କ'ଣ କହେ, ଆମେ ସାଧାରଣତଃ କହୁଛେ ମୋ ରିପୋର୍ଟ ପୌରାଣିକ କାହାଣୀ ଗୁଡ଼ାକରେ ଶୁଣୁଛେ ଯେ ନାରଦ ବୋଲି ଜଣେ ବ୍ୟକ୍ତି ଥିଲେ, ସେ ବିଭିନ୍ନ ଖବର ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନେଉଥିଲେ। ତାଙ୍କର ନାଁ ବିଭିନ୍ନ ପ୍ରକାର ଦିଆଯାଇଥିଲା, କିଏ ପଡ଼ିଆ ନାରଦ କହୁଥିଲେ, କିଏ କ'ଣ କହୁଥିଲେ, ମହାଋଷି ନାରଦ କହୁଥିଲେ। କିନ୍ତୁ ବେସିକାଲି ଦେଖିବାକୁ ଗଲେ ସିଏ ହେଉଛନ୍ତି ସବୁ ସାମ୍ବାଦିକମାନଙ୍କର ବାପା ବାପା। କିନ୍ତୁ ତାକୁ ବିଭିନ୍ନ ଅର୍ଥରେ ବିଭିନ୍ନ ଲୋକ ନେଇଯାଉଛନ୍ତି। କିଛି ଲୋକ ଆକ୍ଷରିକ ଅର୍ଥରେ ଭାବୁଛନ୍ତି ଆମେ ବି ତାଙ୍କ ଭଳିଆ ଏଇଠିର ଖବରଟା ଭୁଲରେ ସେଇଠି କହିବା, ସେଇଠିର ଖବରଟା ଭୁଲରେ ଏଇଠି କହିବା। ବର୍ତ୍ତମାନ ଆଜିର ଦିବସ କଥା ଭାବିବାକୁ ଆସିବା, ପ୍ରେସ୍ ଦିବସ 1966 ମସିହାରେ ଏଇଟା ଆରମ୍ଭ ହୋଇଥିଲା। ସମସ୍ତ ଗଣମାଧ୍ୟମର ଯେଉଁମାନେ ବି ପ୍ରତିନିଧି ଅଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ଅତ୍ୟନ୍ତ ଖୁସିର ଦିବସ। କାରଣ କିନ୍ତୁ ପ୍ରକୃତ ଭାବେ ତାର ପୁନର୍ବାର ସେ ସମୀକ୍ଷା କରି କହିଲେ ନାହିଁ, ଆମେ ଯେମିତି ଘର ଜଗୁଛେ, ସୋସାଇଟିକି ରକ୍ଷା କରିବା ପାଇଁ କୁକୁର ସଦୃଶ ସାମ୍ବାଦିକମାନେ ୱାଚ୍ କରୁଛନ୍ତି, ତେଣୁ ସେମାନଙ୍କୁ ଆମେ କୁକୁର ସଂଜ୍ଞା ଦେଲେ ମଧ୍ୟ ହେବନି। ହେଲେ ସେଇ ଯେଉଁ ବିଶ୍ୱାସ ଆଣିବା ପାଇଁ କିନ୍ତୁ ଆମମାନଙ୍କର ଆହୁରି ସ୍ୱରଟା ଆଗକୁ କେବଳ ଆକ୍ରିଡେଟେଡ୍ ଜର୍ଣ୍ଣାଲିଷ୍ଟମାନଙ୍କ ପାଇଁ ସେ 50% ଯାଇ ଯେ ଏୟାର ଇଣ୍ଡିଆ ଘୋଷଣା କରୁଛି, ଅନ୍ୟ କୌଣସି ଘୋଷଣା କରିନାହାନ୍ତି। ଆଉ ରେଲୱେ ତ ଆପଣମାନେ ଜାଣିଛନ୍ତି ଯେ ଆମ ଜର୍ଣ୍ଣାଲିଷ୍ଟମାନଙ୍କୁ 40% ଦିଆଯାଉଛି କନସେସନ୍, ସବଜେକ୍ଟ ଟୁ ଦୁଇଟା ଷ୍ଟେଜ୍ ତାର ଅଛି, ଓନ୍ଲି ଆକ୍ରିଡେଟେଡ୍ କରେସ୍ପଣ୍ଡେଣ୍ଟ ହେଇଥିବାର ଅଛି, ନଚେତ ଆଉ ଗୋଟିଏ ରାସ୍ତା ଅଛି, ତାର ସମ୍ପାଦକ ଯିଏ ଥିବେ ଯେଉଁ କାଗଜର, ସେ ସମ୍ପାଦକ ଗୋଟେ ଚିଠି କରିବେ, ସୋଶାଲ ଚିଠି, ଯେ ମୋର ଇଏ କରେସ୍ପଣ୍ଡେଣ୍ଟ ଅଛି, ମୋର ପେ ରୋଲରେ ଇଏ ଅଛି।